ନମସ୍କାର ବନ୍ଧୁଗଣ, ମୁଁ ଅମିୟ କୁମାର ସ୍ୱାଇଁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ କିମ୍ବା କିଛି ସୁବିଧା ସୁଯୋଗ ଉପଯୋଗୀ ହୋଇପାରେ, ତାହେଲେ ନିଶ୍ଚୟ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ମତାମତ ଜଣାଇବେ ଏବଂ ସବସ୍କ୍ରାଇବ୍ ଆମ ଚ୍ୟାନେଲଟିକୁ। ଡିଷ୍ଟ ପୁରୀ, ବ୍ଲକ ନିମାପଡ଼ା, ଚନ୍ଦା ପଞ୍ଚାୟତ, ହଂସପଡ଼ା ଗ୍ରାମ। ମୋର ଗୋଟେ ଛୋଟ ଛୋଟିଆ ଗାଈ ଫାର୍ମଟି ଅଛି। ଚନ୍ଦ୍ରମା ଗାଈ ଫାର୍ମ ଯିବି। ଏସବୁ ହଲସିନି କିସମର ଗାଈ ଅଛନ୍ତି। ଫାର୍ମ ବନ୍ଦ କରୁ ଚାଲିଆ ଫାଲିଆ ଲାଗିଥିଲା। ଏଠାରେ ଅନ୍ୟ ନାଲି ଆନ୍ଧ୍ର ନଡ଼ିଆର ଗଛ ଚାରା କରାହେଇଛି, ବରକୋଳି ଗଛ କରାହେଇଛି, ଆକାଶୀ ଗଛ। ଏପଟେ ଗୁଆ ତାଡ଼ ପକାଯାଇଛି, ଗୁଆ ତାଡ଼ ସେଠି ପକାଯାଇଛି। ମାନେ ବର୍ଷା ଦିନ ପୂର୍ବରୁ ଜରିରେ ପ୍ୟାକିଂ କରାହେବ, ଆସନ୍ତା ବର୍ଷ ସେ ପକାଯିବ। ଏପଟେ ଲଙ୍କା ମଧ୍ୟ, ସିମଲା ଲଙ୍କା ଏଠି ଗଛ ପୋତା ହେଇ ଚାଷ କରାଯାଇଥିଲା। ଇଏ ମଞ୍ଜି ନିଜେ ପୋତି ଗଛ କରିକି ଫଳ ଫଳିଛି। ଆଉ ଏ ଅମୃତଭଣ୍ଡା ଗଛ ଅଛି। ଏମିତି ସବୁ ଅଳ୍ପ କିଛି ଗଛ ଗଛ ଅଛି, ସେତିକି। ଏବଂ ଚାରିପଟେ ଆମ୍ବ, ଗୁଆ ଏସବୁ ଯେଉଁ ଲଗା ହେଇଛି, ଏସବୁ କଲିମି ଆମ୍ବ। ଇଏ ପ୍ରାୟ 3 ବର୍ଷ 4 ବର୍ଷ ଭିତରେ କେତୋଟି ଗଛ ଫଳ ଆରମ୍ଭ ହୋଇଥିଲା। ଏ ବର୍ଷ ନୂଆ ଦୁଇଟା ଗଛ ଫଳ ଆରମ୍ଭ ହୋଇଥିଲା। ଆମର ଯେତିକି ଆମ୍ବ ମଧ୍ୟ ଫଳେ, ଆମେ ଆମର ଘରେ ଖାଇବା ମଧ୍ୟ, କାହାକୁ କେମିତି ସାଙ୍ଗସାଥି, ସମ୍ପର୍କୀୟ, ବନ୍ଧୁବାନ୍ଧବ ଦିଆ ନିଆ କରିପାରୁ। ଆଉ ଚାରିପାର୍ଶ୍ୱରେ ମଧ୍ୟ ଗୁଆ ପଡ଼ିଛି। ପ୍ରାୟ ଗୁଆ ବର୍ଷକୁ 25-30 ହଜାର ଇନକମ୍ ହୋଇଥାଏ। ଆମ୍ବରୁ ମଧ୍ୟ ଆମ ଘର ଖର୍ଚ୍ଚ ତ। ଆମର କେବେ ମାର୍କେଟରେ ଆଜି ପର୍ଯ୍ୟନ୍ତ 2, 4, 5 ବର୍ଷ ହେବ ଆମ୍ବ କେବେ କିଣା ଯାଇନି। ଆମ ବାରି ଆମ୍ବ ଆମେ ଖାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖାଇବା ସହିତ ଅନ୍ୟମାନଙ୍କ ବନ୍ଧୁବାନ୍ଧବ, ସମ୍ପର୍କୀୟମାନଙ୍କୁ ମଧ୍ୟ ଆମେ ଦେଇଥାଉ। କ୍ଷେତ, ଏହାକୁ ଆମେ ଘାସ ବୋଲି କହୁନା, ଆମେ ଏହାକୁ ସବୁଜ ଗୋଖାଦ୍ୟ ବୋଲି କହିଥାଉ। ଏଠି ଆମର ହାଇବ୍ରିଡ୍ ନେପିୟର CO3 ଏବଂ ପାରା ଘାସ ଚାଷ କରାହେଇଛି। ନିତ୍ୟାନ୍ତ ଗାଈ ଆପଣ ଗୋପାଳନ କରିବା ମାନେ ନିହାତି ଭାବରେ ଆପଣଙ୍କୁ ଘାସ ଚାଷ କରିବାକୁ ପଡ଼ିବ। ଆପଣ ସବୁଦିନିଆ ଘାସ ହଉ, ଋତୁକାଳୀନ ଘାସ ହଉ ବା ଏକ ବର୍ଷିଆ, 2 ବର୍ଷିଆ ଘାସ ହଉ, ନିତ୍ୟାନ୍ତ ଘାସର ଜରୁରୀ ଅଛି। ଯଦି ଆପଣ ଘାସ ଚାଷ କରିବେ, ଗୋଟିଏ ଗାଈ 12-14 କିଲୋ କ୍ଷୀର ଦେଉଥିବା ଗାଈ ଯଦି 30ରୁ 40 କିଲୋ ଘାସ ଖାଇବେ, ସେ 2 କେଜି ଦାନା କମିବ ଏବଂ 4 ଲିଟର କି 3 ଲିଟରରୁ 4 ଲିଟର କ୍ଷୀର ମଧ୍ୟ ଆପଣ ଅଧିକ ପାଇପାରିବେ। ଏବଂ ଆଜିକାଲି ନଡ଼ା ଅଗମା ଯେଉଁ ସମସ୍ୟା ହେଲାଣି, ନିତ୍ୟାନ୍ତ ଭାବରେ ଘାସ ଚାଷ କଲେ ଆପଣଙ୍କ ଖର୍ଚ୍ଚ କମ୍ ରହିବ, ଉତ୍ପାଦନ ବଢ଼ିବ, ଗାଈଙ୍କର ଗର୍ଭ ପ୍ରତିରୋଧ ଶକ୍ତି ବଢ଼ିବ, ନିରୋଗ ରହିବ ଏବଂ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ପୋଷ୍ଟିଂ ମଧ୍ୟ ମୋର ହେଇଛି। ମୁଁ ଗୋଟେ ଛୋଟ 2009 ମସିହାରୁ ଗାଈ ଫାଇ ରଖି ଆରମ୍ଭ କରିଥିଲି। ଏବେ ମୋ ପାଖରେ ତିନୋଟି ଗାଈ, ତିନୋଟି ଛଡ଼ା ଅଛନ୍ତି। ରଖିତେ ତିନିଟା ଜର୍ସି ହଲସିନି ଗାଈ ମୋ ପାଖରେ ଅଛନ୍ତି। ଏସବୁ 2008 ମା' ମାନେ ସବୁ କିଣା ହେଇଥିଲେ 9-10 ମସିହାରେ। କୃତ୍ରିମ ପ୍ରଜନନ ଦ୍ୱାରା, ଆମର ଓମଫେଡ୍ କୃତ୍ରିମ ପ୍ରଜନନ ଦ୍ୱାରା ବିଭିନ୍ନ କିସମର ହଲସିନି ବିଭିନ୍ନ ଏଆଇ କରାଯାଇ ବିଭିନ୍ନ କିସମର ହଲସିନି ବାଛୁରୀ ଛଡ଼ା ମୋର ତିଆରି କରିପାରିଛି ନିଜ ହାତରେ। ଚୁନି, ଚୋକଡ଼, ଦାନା, ମକା ଗୁଣ୍ଡ, ଓମଫେଡ୍ ପିଡ଼ିଆ ଏସବୁ ଖାଦ୍ୟ ଖାଆନ୍ତି। ଆମର ମଧ୍ୟ ଘାସ ଚାଷ ହୋଇଛି। ଘାସ, ମିନେରାଲ ମିକ୍ସଚର, କ୍ୟାଲସିୟମ ଇତ୍ୟାଦି ଖାଆନ୍ତି। କ୍ଷୀର ଦୁହାଣି ମୋର ଓମଫେଡ୍ ସୋସାଇଟି କରାଯାଇଛି। କଣ୍ଟିନ୍ୟୁସଲି କଲେ। ଏଇଟା ସେକେଣ୍ଡ ଇଞ୍ଚକୁ ଜନ୍ମ କରିଛି। 18ରୁ 20 ଲିଟର କ୍ଷୀର ଦିଏ। ତାର ମଧ୍ୟ ମାଇ ବାଛୁରୀ ସେପଟେ ଅଛି। ଇଏ 16-17 ଲିଟର କ୍ଷୀର ଦିଏ। ଇଏ ତୃତୀୟ ଫଳକୁ ଜନ୍ମ କରିଛି। ଆଉ ଇଏ ଗୋଟେ ମଧ୍ୟ ପ୍ରଥମ ଛୁଆଟେ। ଇଏ ଏଇ 2-4 ଦିନ ଭିତରେ ଜନ୍ମ କରିବ। ଇଏ ଆଶା ଅଛି 18ରୁ 20 ଲିଟର ଭିତରେ କ୍ଷୀର ଦେବ। ଇଏ 8 ମାସ ଖଣ୍ଡେ ଗର୍ଭ ଅଛି, ପ୍ରଥମ ଛୁଏ। ଇଏ ମଧ୍ୟ ଆମ ଗାଈର ଛୁଆ। ପ୍ରଜନନ ନୂତନ ପିଢ଼ି ଉତ୍ପାଦନ କରାଯାଇଛନ୍ତି। ଆଉ ଏ 9 ମାସର ବାଛୁରୀ ଇଏ। ଇଏ ଆଉ 2ରୁ 3 ମାସ ଭିତରେ ଗର୍ଭକୁ ଆସିବ। 4 ମାସ ଭିତରେ ଗର୍ଭ ପ୍ରଜନନ ଉପଯୋଗ୍ୟ ହୋଇପାରିବ। ଆଉ ଏଇଠି 6 ମାସ, 6.5 ମାସ, 6 ମାସ 8 ମାସ ବାଛୁରୀ ଇଏ। ଆଉ ଟିକେ ଅସୁସ୍ଥ ଟିକେ ଅଛି, ଠିକ୍ ଠାକ୍ ହେଇନି, ହେଇଯିବ। ମାସ ଭିତରେ ଇଏ ମଧ୍ୟ ବାଗେଇଯିବ।